ବୃହସ୍ପତି ମହାଗ୍ରହ ଏହିପରି ଦୀର୍ଘ 8 ବର୍ଷ କାଳ ନିଜର ସ୍ୱାଭାବିକ ଗତିଠାରୁ 3 ଗୁଣ ଅଧିକ ଗତିରେ ତଥା ଅତିଚାର ଗତିରେ ଭ୍ରମଣ କରିବାକୁ ଥିବାରୁ ଏହାର ପ୍ରଭାବ ରାଶିକୁଣ୍ଡଳୀ ସହିତ ସମଗ୍ର ଦେଶ ଦୁନିଆ ଉପରେ ମଧ୍ୟ ପ୍ରଭାବ ପକାଇବ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ରାଶିଚକ୍ରରେ ପରିଭ୍ରମଣ କରୁଥିବା ସମୟରେ ବୃହସ୍ପତି ମହାଗ୍ରହ ଯେତେବେଳେ ନିଜର ସ୍ୱାଭାବିକ ଗତିଠାରୁ ଅଧିକ ଦ୍ରୁତ ଗତିରେ ଗତି କରିଥାନ୍ତି, ସେତେବେଳେ ବୃହସ୍ପତି ମହାଗ୍ରହଙ୍କର ଏହି ଗତିକୁ ଅତିଚାର ଗତି କୁହାଯାଇଥାଏ। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ପ୍ରାୟ 12 ମାସ ପର୍ଯ୍ୟନ୍ତ ଅବସ୍ଥାନ କରୁଥିବା ବେଳେ ନିଜର ଅତିଚାର ଗତି ସମୟରେ ଗୋଟିଏ ରାଶିରେ 6 ମାସରୁ 8 ମାସ ପର୍ଯ୍ୟନ୍ତ ଅବସ୍ଥାନ କଲା ପରେ ପୁଣି ଅନ୍ୟ ଗୋଟିଏ ରାଶିକୁ ପ୍ରବେଶ କରିଥାନ୍ତି। ପୁଣି ସେହି ରାଶିରେ ପ୍ରାୟ 2-3 ମାସ ରହିଲା ପରେ ପୁନଶ୍ଚ ପୂର୍ବ ରାଶିକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଗ୍ରହ ଜଗତର ସବୁଠାରୁ ଶୁଭ ଗ୍ରହ ବୃହସ୍ପତି ମହାଗ୍ରହଙ୍କର ଏହି ଅତିଚାର ଗତି ଚଳିତ 2025 ମସିହା ଠାରୁ 2032 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରି ଲାଗି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜାତକ ଚକ୍ରରେ ବୃହସ୍ପତି ମହାଗ୍ରହଙ୍କର ଶୁଭ ଅବସ୍ଥାନକୁ ନେଇ ଜାତକର ବଳାବଳ ବିଚାର କରାଯାଇଥାଏ। ଧର୍ମ, ଜ୍ଞାନ, ଶିକ୍ଷା, ବିବାହ, ସନ୍ତାନ ଏବଂ ଧନ ଓ ସମୃଦ୍ଧିକାରକ ଗ୍ରହ ବୃହସ୍ପତି ଚଳିତ 2025 ମସିହା ଅକ୍ଟୋବର ମାସ 18 ତାରିଖ ଦିନ ଗୋଚରରେ ମିଥୁନ ରାଶିରୁ ବାହାରି ନିଜର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। କର୍କଟ ରାଶିରେ ପ୍ରାୟ 49 ଦିନ ଅବସ୍ଥାନ କଲା ପରେ ପୁଣି ବକ୍ରି ଅବସ୍ଥାରେ ଡିସେମ୍ବର ମାସ 5 ତାରିଖ ଦିନ ମିଥୁନ ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ବୃହସ୍ପତି ମହାଗ୍ରହ ଏହିପରି ଦୀର୍ଘ 8 ବର୍ଷ କାଳ ନିଜର ସ୍ୱାଭାବିକ ଗତିଠାରୁ 3 ଗୁଣ ଅଧିକ ଗତିରେ ଅତିଚାର ଗତିରେ ରାଶିକୁଣ୍ଡଳୀରେ ପରିଭ୍ରମଣ କରିବେ। 2025 ମସିହା ଠାରୁ 2032 ମସିହା ମଧ୍ୟରେ ବୃହସ୍ପତିଙ୍କର ଅତିଚାର ଗତିର ପ୍ରଭାବ ଦେଶ ଦୁନିଆ ଉପରେ କ'ଣ ପ୍ରଭାବ ପକାଇବ? ଅତିଚାରୀ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରୁଥିବା ସମୟରେ ଦେଶର ସଞ୍ଚାର ମାଧ୍ୟମ ଉପରେ ଗଭୀର ପ୍ରଭାବ ପକାଇବେ। ସମ୍ବାଦପତ୍ର, ବିଭିନ୍ନ ମିଡ଼ିଆ ତଥା ସୋସିଆଲ ସାଇଟରେ ଭ୍ରମାତ୍ମକ ଖବର ପ୍ରଚାରରେ ଦେଶ ଦୁନିଆ ଉପରେ ଉତ୍ତେଜନା ଲାଗି ରହିବ। ଇଣ୍ଟରନେଟ୍ ଓ ସୋସିଆଲ ମିଡ଼ିଆର ଭବିଷ୍ୟତ ଅନ୍ଧକାରମୟ ହୋଇପଡ଼ିବ। ଆର୍ଥିକ ଦୁରବସ୍ଥା ଭିତରେ ଦେଶର ଅର୍ଥନୀତି ଗତି କରିବ। ବୃହସ୍ପତିଙ୍କର ଅତିଚାର ଗତିର ପ୍ରଭାବରେ ପୃଥିବୀ ପୃଷ୍ଠ ଉପରେ ଜଳବାୟୁ ପରିବର୍ତ୍ତନ ଲାଗି ରହିବ। କେଉଁ ଜାଗାରେ ଅଧିକ ବୃଷ୍ଟି ହେବ ତ ଅନ୍ୟ କେଉଁ ଜାଗାରେ ବର୍ଷା ଅଭାବରୁ ମରୁଡ଼ି ଦେଖାଯିବ। ଭୂମିକମ୍ପ, ବାତ୍ୟା, ସୁନାମି ଭଳି ପ୍ରାକୃତିକ ବିପଦ ସର୍ବଦା ଲାଗି ରହିବ। କର୍କଟ ରାଶିରେ ଉଚ୍ଚ ଭାବସ୍ଥ ବୃହସ୍ପତିଙ୍କର ରହଣି ସମୟରେ ଦେଶରେ ରାଷ୍ଟ୍ରୀୟ ଭାବନା ଜାଗ୍ରତ ହେବ। ସଂସ୍କୃତି ଓ ପରମ୍ପରାର ଆଦର ବଢ଼ିବ, କିନ୍ତୁ ଧର୍ମନିରପେକ୍ଷତା ଓ ରାଷ୍ଟ୍ରବାଦ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିବ। 2026 ମସିହାରେ ବୃହସ୍ପତି ସିଂହ ରାଶିରେ ଅବସ୍ଥାନ କଲେ ଦେଶରେ ନୂତନ ନେତୃତ୍ୱର ଅଭ୍ୟୁଦୟ ଘଟିବ। ଶାସନ ବ୍ୟବସ୍ଥାରେ ବଡ଼ ଅଦଳ ବଦଳ ଦେଖିବାକୁ ମିଳିପାରେ। କର୍କଟ ରାଶିରେ ବୃହସ୍ପତି ଅବସ୍ଥାନ କଲା ସମୟରେ ଦେଶରେ କୃଷିର ବିକାଶ ଘଟିବ। ଫସଲର ଉତ୍ପାଦନ ଅଧିକା ହେବ। ଅର୍ଥନୀତି ସକାରାତ୍ମକ ରହିବ।
ଚାକିରି କ୍ଷେତ୍ରରେ ଘୋର ନୈରାଶ୍ୟ ଭାବ ଦେଖାଯିବା ସାଙ୍ଗକୁ ବେକାରୀ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିପାରେ। ଅତିଚାରୀ ବୃହସ୍ପତିଙ୍କ ପ୍ରଭାବରୁ ଧର୍ମ, ଆଧ୍ୟାତ୍ମ, ଜ୍ଞାନ ଓ ଶିକ୍ଷା କ୍ଷେତ୍ରରେ ପଜିଟିଭ୍ ବା ସକାରାତ୍ମକ ପ୍ରଭାବ ପଡ଼ିବାକୁ ଥିବାବେଳେ ଧର୍ମାନ୍ତରୀକରଣ ଓ ଧର୍ମର ଅସମ୍ମାନ ଭଳି ଅବସ୍ଥା ମଧ୍ୟ ଉପୁଜିବାର ସମ୍ଭାବନା ରହିଅଛି। ଦୀର୍ଘ 8 ବର୍ଷ ଧରି ବୃହସ୍ପତି ଅତିଚାରୀ ରହୁଥିବାରୁ ଏହାର ପ୍ରଭାବରେ କରୋନା ଭଳି ମହାମାରୀ ଦେଖାଦେଇପାରେ। ପୁନଶ୍ଚ ଗ୍ରନ୍ଥ ଅନୁଯାୟୀ ମହାଭାରତ ଯୁଦ୍ଧ ସମୟରେ ବୃହସ୍ପତି 7 ବର୍ଷ କାଳ ଅତିଚାରୀ ଅବସ୍ଥାରେ ରହିଥିଲେ। ତେଣୁ ବୃହସ୍ପତିଙ୍କର ଏହି 8 ବର୍ଷ ଅତିଚାର କାଳ ସମୟରେ ପୃଥିବୀ ପୃଷ୍ଠରେ ହୁଏତ ମହାଯୁଦ୍ଧର ବିଭୀଷିକା ଦେଖାଦେଇପାରେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର। ତପନ।